এটা বহু বড় নিন্দনীয় ঘটনা আকু আকুমে মানে আপনার শব্দ নেই মানে সরকার এভি কর্ম করছেন যেভাবে ভাবে আমি জাঁথা যে রামায়ণরে যেমি এটি রাবণর চরিত্র লা কংসর চরিত্র লামি মানে কৃষ্ণক জীবন লীলা ভিতরে তো সেইভাবে ভাবে আমি দেখুছি এ সরকার এই নীতি কু খাশ করে দেখুন যদি সাধুসন্ত মানে সুরক্ষিত নহেতু তাহলে আও কি দুনিয়া সুরক্ষিত রহব যে গণতন্ত্র না এটি ব্যবচার চালছে ତେଣୁ ନଙ୍ଗୁଳି ମଠର ମହନ୍ ଯେଉଁ ଆମର ନାଗା ସାଧୁ ବୈଷ୍ଣବ ପୁରୀଙ୍କୁ ମାସେ ପାଖାପାଖି ହେଇଯିବ କେସ୍ରେ ଗିରଫ କରାଯାଇଥିଲା ପରବର୍ତ୍ତୀ ସମୟରେ ତାଙ୍କୁ ଜେଲ୍କୁ ପଠାଗଲା ଗତକାଲି ମୁଁ ଶୁଣିବାକୁ ପାଇଲି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ଜେଲ୍ରୁ ତାଙ୍କୁ ଅଣାଯାଇଛି ଏସି ମେଡ଼ିକାଲ କଲେଜର ମାନସିକ ରୋଗୀ ୱାର୍ଡ଼କୁ ଏବଂ ବୈଷ୍ଣବ ପୁରୀ ସିଏ ଗୋଟିଏ ପତ୍ର ଲେଖିଥିଲେ ଜେଲ୍ ଭିତରୁ ଯେ ମୋତେ ଗୋଟିଏ ଷଡ଼ଯନ୍ତ୍ର କରାଯାଉଛି ମୁଁ ବୋଧେ ବହୁତ କିଛି ସବୁବେଳେ ସିଂହଦ୍ୱାର ପାଖରେ ରହିକରି ଆଉ ବିଭିନ୍ନ କଥା କହୁଥିଲି ବୋଲି ବୋଧେ ମୋତେ ଦମନ କରିବା ପାଇଁ ବା ଚୁପ୍ କରିବା ପାଇଁ ଏଇଟା ଗୋଟେ ସରକାରଙ୍କର ଷଡ଼ଯନ୍ତ୍ର ସିଏ ତ ତଦନ୍ତ ସାପେକ୍ଷ କିନ୍ତୁ ନିଶ୍ଚିତ ଭାବରେ ମୁଁ ଏକଥା କହିବାକୁ ଚାହିଁବି ଆଦିତ୍ୟ ବାହିନୀ ସର୍ବଭାରତୀୟ ସଚିବ ଭାବରେ ଜଣେ ସନ୍ଥଙ୍କ ପ୍ରତି ସେ ତ ଜଣେ ଓଡ଼ିଆ ବାବା ଆଉ ନାଗା ପରମ୍ପରାର ସନ୍ନ୍ୟାସୀ ଆଉ ନଙ୍ଗୁଳି ମଠ ହେଉଛି ଗୋଟେ ପରମ୍ପରା ମଠ ତା'ର ଜଣେ ଯୁବ ସନ୍ନ୍ୟାସୀଙ୍କ ପ୍ରତି ସରକାରଙ୍କର ଏପ୍ରକାର ମନୋଭାବ ନ ରହୁ ଆକ୍ରୋଶ ମନୋଭାବ ନ ରହୁ ଆଉ ତା ପ୍ରତି ଉଚିତ ନ୍ୟାୟ ମଧ୍ୟ ହେବା ଆବଶ୍ୟକ ଆଉ ଯଦି ବାସ୍ତବରେ ସେ ମାନସିକ ରୋଗୀ ନୁହଁନ୍ତି ତାହେଲେ ତାଙ୍କୁ ମାନସିକ ରୋଗୀ ୱାର୍ଡ଼ରେ ଚିକିତ୍ସା କରିକିରି ଆଉ ବାସ୍ତବରେ ତାଙ୍କୁ ପାଗଳ କରିଦିଆ ନଯାଉ ଆଉ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ମଧ୍ୟ ସରକାରଙ୍କର ଦାୟିତ୍ୱ ଏବଂ ତାଙ୍କର ତାଙ୍କୁ ଯେଉଁ କାରଣରୁ କେସ୍ ଦିଆଯାଇ ଜେଲ୍ରେ ଭର୍ତ୍ତି କରାଯାଇଛି ସେ ବିଷୟକୁ ତୁରନ୍ତ ମଧ୍ୟ ସରକାର ତଦନ୍ତ କରି ତାଙ୍କ ପ୍ରତି ସମୁଚିତ ନ୍ୟାୟ ପ୍ରଦାନ କଲେ ମୁଁ ଭାବୁଛି ଜଣେ ସନ୍ଥଙ୍କ ପ୍ରତି ସରକାରଙ୍କ ତରଫରୁ ବ୍ୟବହାର ଠିକ୍ ରହିବ